ଗାଁରେ ଆଜି ଅଭାବନୀୟ ଦୃଶ୍ୟ ମରୁଡି ସାଙ୍ଗେ ସମାନ ପୁରା। କଣ ବୋଉ ଆଇଲୁ ଏଟା କଣ ଦେ ଏଟା ଦେ ବୋଉ ଆଇଲା ଆଉ ଭୁବନେଶ୍ୱରରୁ ଆଉ ଠାକୁର ବାବାର ଡାଇବେଟିସ୍ କମିଯାଇଛି ପୁରା ପୁରା କମିଯାଇଛି। ହାଏ ହ୍ୟାଲୋ ନମସ୍କାର ଜୟ ସିଦ୍ଧ ବଳଦେବୀ ଆଉ ଗୋଟେ ନୂଆ ଫ୍ରେଶ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ମୁଁ ଆମ ଗାଁ ପାଖ ଦୋକାନରେ ଦେଖିପାରୁଥିବା ଗାଁର ଦୃଶ୍ୟ ପରିବେଶ କେତେ ମନଲୋଭା ସବୁଥିରେ ପରିପୂର୍ଣ୍ଣ ହେଇଛି। ବବୁଲ ମଧ୍ୟ ଆସି ଏଠି ବସିଯାଇଛି ଆଉ ବର୍ତ୍ତମାନ ଗୋବିନ୍ଦ ଦୋକାନକୁ ଚିହ୍ନୁଆ ଦିଆଯାଇଛି ଆଇଛି। ହଁ ଚିହ୍ନୁଆ ଦେଇ ସାଙ୍ଗମାନେ ଆଜିର ଭିଡ଼ିଓ କ'ଣ ନାହିଁ କ'ଣ ହେଉଛି ଚାଲନ୍ତୁ ଦେଖିବା। ବର୍ତ୍ତମାନ ଫ୍ରେଣ୍ଡସ୍ ଆମେ ଚାଲିଲୁ ଗାଁର ନଦୀ କୂଳକୁ ଦେଖିବା ନଦୀ କୂଳର ଦୃଶ୍ୟ। ଏବେ ସବୁ ମୋ ସାଙ୍ଗରେ ଅଛନ୍ତି ବବୁଲୁ ଲୁଲୁନା ଚିଣ୍ଟୁନା ସବୁ ନଦୀ କୂଳକୁ ଯାଉଛନ୍ତି। କିନ୍ତୁ ଯାହା କଲୁଲୁ ନା ନଦୀ କୂଳର ଯୋଉ ମଜା ମାନେ ଇଏ ସବୁ ଲୋକ ବି ପାଇପାରୁନଥିବେ ଇଏ ମଜାଟାକୁ। ଯାହା ଘର ପାଖରେ ନଈ ନାହିଁ କେତେ ସୁନ୍ଦର ଏ ଦୃଶ୍ୟ ଓ ବର୍ଷାର ଆଗମନ ପ୍ରଚୁର ବର୍ଷା ଆସିଲାଣି। ଯିବା ଏବେ ଆମର ସେ ଟ୍ରେନ ଲାଇନଟା ସେଇଠି ଟ୍ରେନ ଯାଉଛି ଏପଟରେ ନଈକୂଳ ସ୍ପର ଏଇଠି ସବୁ ଅଛି ବସିବା ପାଇଁ। ମେଘ ବି ଟିକେ ଟିକେ ହଉଛି ନୁହଁ ପୁରା। ଆଜି ପାଗଟା ସବୁଦିନ ଠାରୁ ମତେ ଆଜି ପାଗଟା ଭଲ ଲାଗେ। ଆଜି ପାଗଟା ଭଲ ଲାଗୁଛି ନୁହଁ ଥଣ୍ଡା ମାନେ ବର୍ଷା ଆରମ୍ଭ ହେଲାଣି ଆଉ ଟ୍ରେନ ଯାଉଛି। ଆଉ ଏଠି ସେ ଦି ଜଣ ଗାଁର ଯୁବଗୋଷ୍ଠୀ ଫଟୋ ଉଠେଇବାରେ ବ୍ୟସ୍ତ। ନା ଇଏ ଦି ସାଙ୍ଗ ତାଙ୍କର ଛୋଟ ବେଳୁ ସାଙ୍ଗ ଭଲ ନିବିଡ଼ ବନ୍ଧୁତା ତାଙ୍କ ଭିତରେ। ଆଉ ବର୍ତ୍ତମାନ କେମିତି ଥିଲା ଦୃଶ୍ୟ ଏବେ କି ଲାଇଟ୍ ଏବେ ଆସୁଛି। ବର୍ତ୍ତମାନ ଇନ୍ଦ୍ରଧନୁ ଆକାଶରେ ଧରିକି ରହିଛି। ଓହ କି ସୁନ୍ଦର ଦୃଶ୍ୟ। ବରମକୁଳ ଗାଁରେ ଆଜି ଅଭାବନୀୟ ଦୃଶ୍ୟ ମରୁଡି ସାଙ୍ଗେ ସମାନ ପୁରା। ଏତେ ଦିନ ପରେ ହ୍ୟାଲୋ ଫ୍ରେଣ୍ଡସ୍ ବର୍ତ୍ତମାନ ମୁଁ ଯାଉଛି ଆମ ବୁଢ଼ୀ ବୋଉ ଭୁବନେଶ୍ୱରରୁ ଆସୁଛି ତାକୁ ବସ୍ ପାଖକୁ ଆଣିବାକୁ। ଚାଲ ଦେଖିବା କିଏ ସେ କ'ଣ ସେ କହୁଛି ଆଉ ବୁଢ଼ୀ ବୋଉକୁ ମୁଁ କ'ଣ ବୋଉ ଆଇଲୁ ଏଟା କ'ଣ ଦେ ଏଟା ଦେ ବୋଉ ଆଇଲା ଆଉ ଭୁବନେଶ୍ୱରରୁ ଆଉ ଆସି ପହଞ୍ଚିଲା ଆଉ ଚାଲ ଚାଲ ଯିବା। ବସିଲୁ ବାବା ବସ ପଛରେ ଆଉ କ'ଣ ବାଟରେ କିଛି ଅସୁବିଧା ହେଇନି? ହଉ ବୋଉ ଆସି ପହଞ୍ଚିଲା ଭୁବନେଶ୍ୱରରୁ ଆଉ ମା କାମ କରୁଛି ହଁ ବାନ୍ଧୁଛି। ହଁ ଇଏ ହେଲା ବୋଉର ବୋହୂ ତାକୁ ଓଳିକି ହଉଛି ଆଉ ନାଇଁ ପୁରା 6 ଘଣ୍ଟା ବସିଲା ଆଉ ନୁହଁ ଆଉ ବାଟରେ ଆଉ ମୋର ଆଉ ଦାନ୍ତ ପୁରା ଗଳି ପଡିଛି ଆଗ ଦାନ୍ତ ନାହିଁ ଆଉ। ହଉ ଆଉ କ'ଣ ଖାଇଥିଲୁ ନା ନାଇଁ? ହଁ ଖାଲି କଣ ମତେ ଗନ୍ଧ ପଶି ଯାଉଛି ମୁଁ ଆଉ ଖାଇବି କଣ ଖାଲି ଏତିକି ଭାତ ଖାଇଦେଇକି ଆଇଲି। ହଉ ହଉ ଯା ବଦଳା ବଦଳି କରି ଇଏ କର ଆଉ ଠାକୁର ବାବାର ଡାଇବେଟିସ୍ କମିଯାଇଛି ପୁରା ପୁରା କମିଯାଇଛି। ଆଉ କେତେ କ'ଣ ଅଛି ଏବେ? ପୂର୍ବରୁ 131 ଖାଇବା ପରେ 141।
ଆଉ ଇଞ୍ଜେକ୍ସନ ଫିଞ୍ଜେକ୍ସନ ନଉନି ତିନି ଟାଇମ୍ ନ ଖରାପ ସେଥିରେ ସେଥିରେ ତିନି ଟାଇମ୍ ଗୋଟା ଯେମିତି ଇଞ୍ଜେକ୍ସନଟା ଦିଆ ଖାଇବାକୁ ଖାଇବାକୁ 15 ମିନିଟ୍ ପରେ ତ ଖାଇବୁ ଏଇନା ଆଉ କିଛି ନାହିଁ ଯାହା ମନଟା ସାଙ୍ଗେ ସାଙ୍ଗେ ଖାଇବ ଖାଇବ ତାପରେ ଯାଇ ମୋଟିକା ହଉ ଚର୍ବିଟା ବଢୁଛି କାଗଜ ପାଣି କେତେବେଳେ କାଗଜ ପାଣି କେମିତି ଖରାବେଳେ ଦିଏ ଆଉ ସକାଳୁ ଦିଆହେଲା ପୁଣି ଗାଧୁଆଳ ଦିଆହେଲା ପୁଣି ବେଳ ଦିଆ